ବ୍ୟାଗ୍ ଗୋଟା ପଛରେ ନଗେଇବୁ ଗୋଟେ ଆକ୍ସିଡେଣ୍ଟ ହବ ଏଟାକୁ ଧରି ଉଡି ପଳେଇବି ବାବା ବୁଝିପାରିଲୁ ତମେ ବୁଦ୍ଧି ବିକୁନ। ଏଇ କାଲି ଯୋଉ ଗୀତଟା କହିଥିଲେ ଉଠେଇ ଦେଇଛୁ ହଁ ଗାଇଲୁ କାଳିଆ ରେ କାଳି ଆଇଛି ନା କଣ କାଳିଆ ଯେମିତି ତମ ମାଉସୀ ପୁଅ ଭାଇ ପଳେଇ ଆସିବ ପୁରୀରୁ କାହା ଡାକିଲୁ ମୁଁ ଗାଉଛି ଗୀତଟା। ଏ ବାବୁ ଡାକ ହେ ବାବୁ ଡାକିବି ସେଇଠୁ ଆରମ୍ଭ କରିବି ଏଟା ତ ଗୀତରେ ନଥିଲା। ଗା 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 କାଳିଆ ମୋ ଦେହ ବଳି ଦେ ତୋ ଦେହ କଳା କାଳିଆ ଆଉ କଣ ଖୋଜୁଛ କି? ନାଇଁ ନାଇଁ ଗା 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 ଆଠାଣି ଗଳି ପଇଲା। ନା ଭାଇ ଆଇ ତ କହିଥିଲି ଏଇଟା ଗୋଟେ କାମ କରିକି ଟିକେ ବମ୍ବେ ପଠେଇବୁ ଏଇଟା ଗୋଟେ କାମ ହେଇକି ଆସିବ ତୁ ତ ପଠେଇଲୁଣୁ ଏଇଟା ବା ବମ୍ବେ ପଠେଇଥିଲି ସିଏ ଶୋଧିକି ଓଲଟି ଗୋଟେ କାଗଜ ଲେଖିକି ପଠେଇଲେ ତମେ ଏଟାକୁ କାହିଁକି ପଠେଇଛ ଏଟା ଫୋପାଡ଼ି ଦିଅ। ପ୍ରକୃତରେ ତା କିରଣ ଛାଡିଗଲାଣି ବୁଝିପାରିଲୁ ଖଜୁରୀର କିରଣ କଣ ଛାଡିବ? ଏଇ ଦେଖୁନୁ ରାଗ ଚଢୁଛି ଆଉ ବାଜିବନି ଏଇଟା କଣ କରିବ ତାହେଲେ ଖାଲି ଏଇଟାକୁ ବଜେଇକି ଆଡଜଷ୍ଟ କର। ନା ନା ତଳେ ଗୋଟେ ପିଆଜ ପକେଇ ଦେଇକି ପଖାଳ ପଖାଳ ଖାଇବି ଏ କାମ ନୁହଁ ଆଉ ପଖାଳ ଖାଇବ ତ ତମେ ଗୋଟେ ଗାଅ ତାହେଲେ ଗାଅ। 4 ଦିନ ହେଲା 5 ଦିନ ହେ 6 ଦିନ କରିଦେଇଛି 6 ଓହୋ ସେ କହୁଛି ଭଲ ଗିଆ ଓହୋ ପସନ୍ଦ ଆସୁନି ଇଏ ଲତା ମଙ୍ଗେଶକର ନାତି ଯେମିତି ମୋ ଆଗରେ ବଇଛି କଥା କହିପାରୁନି ଇଏ କଣ ତ ସତରେ ତମ ପୁଅ? ଆମେ ବଡ ମେଡିକାଲ ପାଖରେ ପଡିଥିଲା ଦୁଃଖ କେସ୍ ଏ ଭଗବାନ ତାକୁ ସବୁଠୁ ଉଠେଇକି ଆଣିକି ଏଡେଟାରୁ ଆଜି ଏଡେ କଲେଣି ଦେଖାଯାଉଛି ପାଖାପାଖି ତମ ମୋ ସହିତ ଆମ ମିଶୁଛି ଗୋଟେ କଣ ଗୋଟେ ସମ୍ପର୍କ ପୂର୍ବ ଜନ୍ମର ଆଉ କଣ ପୂର୍ବ ଜନ୍ମ ଏଇ ଜନ୍ମର ଷ୍ଟେସନ ଆଡେ କିଛି କାଳିଆ ଗାଉନ ଗୋଟେ ଭଲ ଗାଉଛି